କୁହାଯାଏ ଜଗନ୍ନାଥ ଯେ ଷୋଳ କଳା ତହୁ କଳାଏ ନନ୍ଦ ବଳା। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଷୋଳ କଳା କ'ଣ ଜାଣନ୍ତି କି? ପ୍ରଥମ କଳା ନିବୃତ୍ତି, ସଂସାରରେ ରହି ସେଥିରେ ଜଡ଼ିତ ନ ହେବାର କଳା। ଦ୍ୱିତୀୟ କଳା ପ୍ରତିଷ୍ଠା, ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ବିଦ୍ୟା, ନିଃସ୍ୱାର୍ଥ ଭାବରେ ଜନହିତରେ କାମ କରିବାର କଳା। ଚତୁର୍ଥ କଳା ଶାନ୍ତି, ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖିବା। ପଞ୍ଚମ କଳା ଇନ୍ଧିକା, ନିଜର ଅନ୍ତଃଶକ୍ତିକୁ ସଂଗ୍ରହ କରିବା। ଷଷ୍ଠ କଳା ଦୀପିକା, ଶକ୍ତିର ସତ୍ ଉପଯୋଗ। ସପ୍ତମ କଳା ରେଚିକା, ନିଜର ଦୁଷ୍ଟ ପ୍ରବୃତ୍ତିକୁ ପରିତ୍ୟାଗ କରିବା। ଅଷ୍ଟମ କଳା ମୋଚିକା, ମାୟା ଓ ମୋହରୁ ମୁକ୍ତ ହେବା। ନବମ କଳା ପରା, ନୂଆ ଦିଶା ଅଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ସୂକ୍ଷ୍ମ, ସୂକ୍ଷ୍ମଗତ ସତ୍ ବିଚାର କରିବାର କଳା। ଏକାଦଶ କଳା ସୂକ୍ଷ୍ମ ଅମୃତ, ଅମୃତ ତୁଲ୍ୟ କଥାର ପ୍ରୟୋଗ। ଦ୍ୱାଦଶ କଳା ଜ୍ଞାନ, ଠିକ୍ ଓ ଭୁଲ ମଧ୍ୟରେ ଥିବା ପ୍ରଭେଦକୁ ବୁଝି ଓ ବୁଝାଇବାର କଳା। ତ୍ରୟୋଦଶ କଳା ଜ୍ଞାନାମୃତ, ଜ୍ଞାନକୁ ଅମୃତ ପରି ବାଣ୍ଟିବାର କଳା। ଚତୁର୍ଦ୍ଦଶ କଳା ଆପ୍ୟାୟିନୀ, ନିଜର କର୍ମ ଦ୍ୱାରା ସମାଜର କଲ୍ୟାଣ କରିବା। ପଞ୍ଚଦଶ କଳା ବ୍ୟାପିନୀ, ସତ୍ୟକୁ ସର୍ବବ୍ୟାପୀ କରିବା। ଷୋଡ଼ଶ କଳା ବ୍ୟୋମା ରୂପା, ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା। ଜୟ ଜଗନ୍ନାଥ।